ଓଡ଼ିଶାରେ ଜଙ୍ଗଳୀ ହାତୀମାନଙ୍କର ଗାଁକୁ ପ୍ରବେଶ ଏକ ଗମ୍ଭୀର ସମସ୍ୟା ହୋଇଯାଇଛି। ରାଜ୍ୟରେ ବର୍ତ୍ତମାନ 2103ଟି ଜଙ୍ଗଳୀ ହାତୀ ରହିଛନ୍ତି। ଏହା ମାନବ ହାତୀ ସଂଘର୍ଷକୁ ବଢ଼ାଉଛି, ଯେଉଁଥିରେ 2019ରୁ 2024 ମଧ୍ୟରେ ଓଡ଼ିଶାରେ 624 ଜଣଙ୍କର ମୃତ୍ୟୁ ହୋଇସାରିଛି। ମାଇନିଂ, ଜଙ୍ଗଲ ନଷ୍ଟ ଓ ଖାଦ୍ୟାଭାବ ଯୋଗୁଁ ହାତୀମାନେ ଗାଁକୁ ଆସୁଛନ୍ତି, ଯାହା ଫସଲ, ଘର ଏବଂ ଧନରାଶି ନଷ୍ଟ କରୁଛନ୍ତି। ଜଙ୍ଗଲ ନଷ୍ଟ, ମାଇନିଂ ଯୋଗୁଁ ହାତୀଙ୍କର ପରମ୍ପରାଗତ ପଥ ନଷ୍ଟ ହେଉଛି, ଯାହା ସେମାନଙ୍କୁ ଗାଁକୁ ଧକ୍କା ଦେବାକୁ ବାଧ୍ୟ କରୁଛି। ଖାଦ୍ୟାଭାବ, ଜଳବାୟୁ ପରିବର୍ତ୍ତନ ଓ ଡିଫରେଷ୍ଟେସନ ଯୋଗୁଁ ଖାଦ୍ୟାଭାବ ଦେଖାଯାଉଛି। ମାନବ ସଂଘର୍ଷ, ଗାଁ ଗୁଡ଼ିକ ଜଙ୍ଗଲ ସହ ନିକଟବର୍ତ୍ତୀ ହୋଇଥିବାରୁ ସଂଘର୍ଷ ବଢ଼ି ଚାଲିଛି। ସରକାରୀ ପଦକ୍ଷେପରେ ଗୟସାଥୀ ନାମରେ ଏକ ଟିମ୍ ଗଠନ କରି ଗାଁର ଯୁବକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଯାହା ହାତୀମାନଙ୍କର ଗତିବିଧି ଉପରେ ପର୍ଯ୍ୟବେକ୍ଷଣ ରଖାଯାଉଛି।